वो पहली सितारिश बनके बरस जाऊं मैं हवा का रुख बदल जाए मोहब्बत करना तुमसे मेरा ये तोड़ना तुम देखो देखो ना ब्याज पिच कर समस्ते सा कष्ट भोगुची देखुच ना ये सब कष्ट जगह टे मुझे देखे आगे देख बिचरा चलाऊँ गाड़ी ना जगह अच्छी ना कौन ये बस्ता जी लोक आम दुईटा जापारू ये जो कष्ट खाली ब्याज पिच सब कुशल अच्छे तो खाली भोजी भाई रेडी तो सब ओके जो आम झील सांग मैंने रही जो सांग अच से जल्दी जल्दी निज गाँव को फेरी आस आसंता काली रेडी सारा शुणी जी 9टा बेले खाली 9टा पूर्व समस्त सारा शुणी पहुँच निजे देख ये जो मैंने किसी कही हो निजे विचार देख चलाऊँ गाड़ी चल पारे बस देख गाड़ी चलाऊँ बस कष्ट तेणुक जो ब्याज पिच्रे भाग नहीं समस्ते समस्ते खाली निर्धारित समय दि जा निर्धारित समय अनुसार आसी माँ शारदा निकट में उपस्थित हे जय जगन्नाथ जय सांग यूट्यूब रे कहीं जाले एटा मो रखिमी हला यूट्यूब रे भी छाड़ी रख तो यूट्यूब रे छाड़ी हम देखिया समस्त जब देखे मोबाइल नन तो खाई दो जीवन जो यूट्यूब रे न भला तो जीवन खाई तेरा सोतु जो मैं एरा सब ले हां खाई छाड़ी देमी हां छाड़ देमी तो भले का आगो दरकार की कोन दबु को हेडी जा अछि माने के देनी मुको कैमरा का ए खाऊ दे या सैला फेर फोन करी आवे के खाइबेनी मटन पाखरे माछ खाइबेनी Yeah.
बढ़िया बारी ମୁଁ ବହୁତ ଖୁସି ଅଛି ଯୋଉ ରହିଲା ଯୋଉ ଗେଟ୍ ଟୁଗେଦର ପାର୍ଟି ପ୍ରଦୀପ ଶତପଥୀ କହିବ ତ ତାର ସ୍ତ୍ରୀ ଆସିଲେ ମନ ଦୁଃଖ ମାନେ मेरे मुंह से पहन के लश्कारे यार ते चमकारे तेरे उत्ते बैग के बुलबुल तेरा ले गए प्लान है मेरा बाकी तेरा प्लान है मेरा बाकी तेरा पीछा नहीं हो छड़ना मैं नागिन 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 डांस नचना मैं नागिन नागिन खा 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 तू ମୋ ସହିତ ଝିଞ୍ଜିର ହେଇକି ନାଗୁଥିଲୁ ଦେଖେ ନାଚେ ମୁଁ ଆଇଲା ବେଳଠୁ ମୋ ସହିତ ନାଗିଛି ଆଇ ଖାଉନ ସାଡେ ଶୁଣି ଆଉ 15 ଦିନ ମାନେ ଏଠି ଆମର ମେଳା ଆରମ୍ଭ ହେଇଯିବ ଜାଣିଥିବେ ଏ ବିଷୟରେ ବହୁତ ମାନେ ଏଟା ଜଣା ଅଛି ସମୁଦ୍ର ଇଏରେ ତ ଏଠି ଆମର ମେଳା ହୁଏ ଠାକୁର ବସନ୍ତି ଆଖପାଖରେ ସବୁ ଲୋକ ଆସନ୍ତି ଏଠି ତ ମେଳାରେ ବି ଦେଖା ହବ ଭିଡିଓ ପୁଣି ଆସିବ ତ ଦେଖିପାରୁଛୁ ଏଠି ଆମ ମା ସାଡେ ଶୁଣି ଅଛନ୍ତି ସାଡେ ଶୁଣି ଏଇ ଯୋଉ ଦେଖୁଛନ୍ତି ସବୁ ସେଠି ଯୋଉ ମନ୍ଦିର ସେଠି ସବୁ ଆମର ବାହାଘର ସିଷ୍ଟମ ବି ରହିଛି ଏଠି ସମସ୍ତେ ଆସିଛନ୍ତି ଦେଖ ଫିଷ୍ଟି କରିବା ପାଇଁ 8 କି 10ଟା ଏଭବ ଗ୍ରୁପ ଆମର ଏଠି ଫିଷ୍ଟି ହଉଛି ସବୁ ଦେଖିପାରୁଥିବେ ସବୁ ଫିଷ୍ଟି ହଉଛି ଆମର ସେପଟେ ନଈ ଅଛି ମୁଁ ଦେଖଉଥିଲି ନଈ ଅଛି ସେପଟେ ବୈତରଣୀ ନଈ ବୋଲି ଶୁଣିଥିବେ ସତ କହିବାକୁ ଗଲେ ଯାଜପୁର ଜିଲ୍ଲାର ରଣପୁରଟା ହଉଛି ସବୁଠାରୁ ବେଷ୍ଟ ଯୋଉ ରଣପୁର ବି ମାନେ ପୁରାଣରେ ବି ଲେଖା ହେଇଛି ରଣପୁର ବିଷୟରେ ମାନେ ସବୁଥିରେ ଅଛି ବୈତରଣୀ ନଦୀ ଯୋଉଟା ଶୁଣିଥିବେ ବୈତରଣୀ ନଦୀ ତାପରେ ଏଠି ଆମର ସୀତା ରମୁ ଆଉ ଯୋଉ ଆମର ଅଜିତି ମାଉନି ସବୁ ବସ ସେମାନେ ବାଢିକି ଆଣିକି ଦେବେ 2-4 ଜଣ ଅଛନ୍ତି ବାଢିକି ଆଣିକି ଦେବେ ତମେ जाओ
ମୁଁ ପଚାରୁଛି ଏତେ ଦିନ ପରେ କେତେ ବର୍ଷ ପରେ ସବୁ ଭେଟ ହେଲା ସାଙ୍ଗସାଥି କହୁନା ସବୁ ଖାଲି କିଏ କୋଉଠି କଣ ଇଏ ହେଲା ସେଇ ବିଷୟରେ ଆଲୋଚନା ଚାଲିଛି କହୁନା 10 ବର୍ଷ ହେଇଗଲାଣି ପାଖାପାଖି 10 ବର୍ଷ ପରେ ଆମେ ବ୍ୟାଚ୍ ଫିଷ୍ଟ କରିଛୁ କହିଲେ ଦେଖିଆ କେତେ ବର୍ଷ ପରେ ଆମର ବ୍ୟାଚ୍ ଫିଷ୍ଟ ହେଲା ଇଏ ହଉଛି ଆହୁରି ସବୁଠାରୁ ଇଏ ହଉଛି କୁହ କୁହ ତୁ ଆସିଥିଲୁ ହଉ କେତେ ବର୍ଷ ହେଲା 2008 ହିସାବ କରିକି କହିବା ଏଠି ଆମର ସାଙ୍ଗ ଚାଲିଛି ଚାଲ ମୁଁ ରୋଷେଇ ଘରଟା ଦେଖେଇଦେବି ସତ କଥା ହେଲା ବହୁତ ଖୁସି ଲାଗୁଛି ଏତେ ଦିନ ପରେ ଆମେ ସବୁ ସାଙ୍ଗସାଥି ସବୁ ଏକାଠି ହେଇଛୁ ବହୁତ ଖୁସି ଲାଗୁଛି ଆମର ସେଠି ରୋଷେଇ ଚାଲିଛି ମୁଁ ଦେଖେଇବି ଚାଲ ଆମର ସେଠି ରୋଷେଇ ଆଇଟମ ଚାଲିଛି ସବୁ ସେଠି ସବୁ ରୋଷେଇ ଚାଲିଛି ଯିବା ଦେଖିଆ ଏଠି ଆମର ସବୁ ରୋଷେଇ ଚାଲିଛି